ତାର କାରଣ କ'ଣ ନା କିଛି ପାରିବାରିକ ଅସୁବିଧା ଥିଲା ବୋଲି ଆପଣମାନେ ଜାଣିଛନ୍ତି କର୍ମଯୋଗୀ ନଳ ରାଜା କାଟେ ଘୋଡ଼ା ଘାସ ବିଦିତ ଅଛି। ଆପଣମାନେ ପୌରାଣିକ ତଥ୍ୟ ଅଛି କେତେ କ'ଣ ଆପଣ ଦାନବୀର ହରିଶ୍ଚନ୍ଦ୍ର ସେ ମଧ୍ୟ ଶ୍ମଶାନ ଜଗିଲେ ମାନେ ସ୍ୱୟଂ ଜଗତକର୍ତ୍ତା ଭଗବାନ ମଧ୍ୟ ଭିକ୍ଷା ମାଗିବାର ବଳରାମ ଦାସ ଲେଖିଛନ୍ତି ଆପଣ ଜାଣିଛନ୍ତି। ମଧ୍ୟ ମର୍ଯ୍ୟାଦା ପୁରୁଷ ରାମ ମଧ୍ୟ ପତ୍ର କୁଡ଼ିଆରେ ରହିଛନ୍ତି। ବନ୍ଧୁ ମହାନ୍ତି ଯଦିଓ ରାଜବଂଶୀ ସେତେବେଳେ ଯେଉଁ ଦୁର୍ଭିକ୍ଷ ପଡ଼ିଲା ସେତେବେଳେ ମାନେ ଅନାବୃଷ୍ଟି ହେଲା ଶସ୍ୟହାନି ହେଲା ବସି ଖାଇଲେ ଆଜ୍ଞା ନଈ ବାଲିସରେ ଧୀରେ ଧୀରେ ତାଙ୍କର ସବୁ ରାଜକୋଷ ଶୂନ୍ୟ ହେଇଗଲା ନିରାଶ ହେଲେ ସେପାଇଁ ଶେଷରେ ସେ କ'ଣ କଲେ ଭିକ୍ଷା ବୃତ୍ତିକୁ ଆପଣେଇ ନେଲେ ଆଉ କିଛି ଉପାୟ ନାହିଁ ଆଜ୍ଞା। କିନ୍ତୁ ସେତେବେଳେ ତ ସମସ୍ତଙ୍କର ଅଭାବ ସମସ୍ତଙ୍କର ଅନାହାର ସମସ୍ତେ ତ ଅଭାବ ଅସୁବିଧା ଭିକ୍ଷା ବା ଦେଉଛି କିଏ? ପାଞ୍ଚ ପୁରାଣୀ କୁଟୁମ୍ବ 2ଟି ଝିଅ ଗୋଟିଏ ପୁଅ ସେମାନେ ହତାଶରେ ଅନେଇକି ରହିଛନ୍ତି ବାପା ଫେରିବେ ଆମେ କ'ଣ ଖାଇବୁ ତାଙ୍କ ମୁହଁରେ ଟିକେ ଆହାର ଦେଇପାରିଲେ ନାହିଁ। ତାଙ୍କର ସ୍ତ୍ରୀ ନା ପଦ୍ମାବତୀ ଡାକନ୍ତି ଆଜ୍ଞା ମାଳତୀ ବୋଲି ସେ କହିଲେ କେମିତି କ'ଣ ଏ ଛୁଆଙ୍କୁ ଆମେ ବଞ୍ଚେଇବା ଏଡ଼େ ବଡ଼ ଦୁନିଆରେ ତମର କ'ଣ କେହି ବନ୍ଧୁ ନାହିଁ ଲୋକଙ୍କର ବନ୍ଧୁ ବାନ୍ଧବ ଦୁନିଆ ଲୋକ ଅଛନ୍ତି ସହଯୋଗର ହାତ ବଢ଼େଇବା ପାଇଁ। ମୋର ସେପରି କେହି ନାହାନ୍ତି ମନେ ପଡ଼ୁଛି ମୋର ଜଣେ ଅତି ଭଲ ବନ୍ଧୁ ଅଛନ୍ତି କିନ୍ତୁ ସେ ଧନୀ ଲୋକ ବହୁତ ଦୂରରେ ଅଛନ୍ତି କହିଲେ ଏତେ ଭଲ ବନ୍ଧୁ ଥାଉ ଥାଉ ତ ଆମେ ଅନାହାରରେ କାହିଁକି ମରିବା ଚାଲ ଆମେ କୋଉଠି ଅଛନ୍ତି ନା ଶ୍ରୀକ୍ଷେତ୍ର ଧାମ ପୁରୀ ଜଗତରନାଥ ଜଗନ୍ନାଥ ସେ ହେଉଛନ୍ତି ମୋର ପରମ ବନ୍ଧୁ। ପୁଣି ଆର ଦିନ ପେଡ଼ି ପୁଟଳା ବାନ୍ଧି କଣ୍ଠିଳି ବାନ୍ଧି ପାଦରେ ଚାଲି ଚାଲି ସୁଦୂର ଦତ୍ତପୁରରୁ ଚାଲିଲେ ପୁରୀ ଧାମ ଶ୍ରୀକ୍ଷେତ୍ର ଧାମକୁ। କିନ୍ତୁ ସେତେବେଳେ ବାଟରେ ବାରମ୍ବାର ପ୍ରଭୁ ଜଗର ନିବାସ ସେ ବୈକୁଣ୍ଠ ଧାମରେ ପୋଷା ଖେଳୁଛନ୍ତି ଅଷ୍ଟପାଟ ବଂଶୀଙ୍କ ସହିତ ବାରମ୍ବାର ଅନ୍ୟମନସ୍କ ହେଉଛନ୍ତି। ଲକ୍ଷ୍ମୀ ପଚାରିବାରୁ କହୁଛନ୍ତି ଦତ୍ତପୁରର ମୋ ବନ୍ଧୁ ତାର ବନ୍ଧୁ ପଣିଆ ନେଇ ସେ ଆସୁଛି ମୋ ଦର୍ଶନ ପାଇଁ। ବନ୍ଧୁ ସେ ଧୀରେ ଧୀରେ ବନ୍ଧୁ ମହାନ୍ତି ଚାଲିଛନ୍ତି ଭୋକରେ ତିନିଟି ପିଲାଙ୍କୁ ଧରି ବାଟ ସରୁ ନାହିଁ କିନ୍ତୁ ଜଗନ୍ନାଥଙ୍କୁ ଭଜନ କୀର୍ତ୍ତନ କରି କରି ଯାଇ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ବଡ଼ ଦାଣ୍ଡ ଧୂଳିକେ ମୁଣ୍ଡର ମାରି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ସିଂହ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ବେତବାଡ଼ି ଛିଡ଼ି ଯାଉଛି ପଶି ପାରୁନାହାନ୍ତି ମନ୍ଦିର ଭିତରକୁ। ଛୁଆ ପିଲାମାନଙ୍କୁ ଧରି କ'ଣ କରିବେ ନିରୁପାୟ ବାଧ୍ୟ ହୋଇ ଦକ୍ଷିଣ ଦ୍ୱାର ନିକଟରେ ପିଲାମାନଙ୍କୁ ସେଇଠି କହିଲେ ଏଇଠି ଆମେ ରାତ୍ରି ଯାପନ କରିବା। ତାଙ୍କ ସ୍ତ୍ରୀ କହିଲେ ଯୋଡ଼ା ତମ ବନ୍ଧୁକୁ ଦେଖା କର ପିଲାମାନେ ଭୋକର ସହି ପାରୁନାହାନ୍ତି। କହିଲେ ବନ୍ଧୁ ମୋର ଅତି ବଡ଼ ଲୋକ ତାଙ୍କୁ କାଲି ସକାଳେ ତାଙ୍କୁ ଦେଖା କରିବା ତାଙ୍କ କାନରେ ଆମର କଥା ପଡ଼ିଲା ପରେ ଆମର ସବୁ ମହଜୁଦ ରହିଛି। ଗୋଟେ ବହି ଅଛି ଆଜ୍ଞା ନାଁ ହେଉଛି ପଦ୍ମାବତୀ ଶୋକ ତାକୁ ଲେଖିଛନ୍ତି ଅବସରପ୍ରାପ୍ତ ରିଟାୟାର୍ଡ ବାରିଷ୍ଟର ଗୋପାଳ ବଲ୍ଲଭ ଦାସ। ତାଙ୍କ ଘର ହେଉଛି କଲ୍ୟାଣପୁର ଦେୱାନ ସାହି ଯାଜପୁର ଜିଲ୍ଲା। ଏଥିରେ ସେ ଦରଦ କରିଛନ୍ତି ବନ୍ଧୁ ମହାନ୍ତି ରାଧାମାଧବ ମୂର୍ତ୍ତିକୁ ଶ୍ରୀକ୍ଷେତ୍ରରୁ ପୁରୀ ଧାମରୁ କ୍ରୟ କରି ଆଣି ଏଠି ମନ୍ଦିର ପ୍ରତିଷ୍ଠା କରି ରଖିଛନ୍ତି ବୋଲି ସେ ବହିରେ ସେ ଉଲ୍ଲେଖ କରିଛନ୍ତି। ଏବଂ ବନ୍ଧୁ ମହାନ୍ତିଙ୍କର ବଂଶାବଳୀ ମଧ୍ୟ ଚେତାବନୀ ବହିରେ ସ୍ୱତନ୍ତ୍ର ଭାବରେ ଦରଦ ଅଛି। ବନ୍ଧୁ ମହାନ୍ତିଙ୍କ ପାଖରୁ ଆସିକି ଫକୀର ମହାନ୍ତିଙ୍କ ପର୍ଯ୍ୟନ୍ତ ଫକୀର ମହାନ୍ତି ହେଉଛନ୍ତି ଆମର ବର୍ତ୍ତମାନ ଯିଏ ଅଛନ୍ତି ଶଶିଭୂଷଣ ମହାନ୍ତି ହରିସାର ତାଙ୍କର ଜେଜେବାପା ହେଉଛନ୍ତି ଫକୀର ମହାନ୍ତି ସେଇ ପର୍ଯ୍ୟନ୍ତ ବଂଶାବଳୀ ରହିଛି ଏବଂ ସେଥିରେ ମଧ୍ୟ ବିଶଦ ଭାବରେ ଲେଖା ହେଇଛି ବନ୍ଧୁ ମହାନ୍ତି ରାଜବଂଶୀ ଅନଙ୍ଗ ଭୀମଦେବଙ୍କର ବଂଶଧର। ସରକାରଙ୍କ ପାଖରେ କିଛି ଅଭିଯୋଗ କଲେଣି କି ଯେଉଁ ସ୍ଥାନଟି ଟିକେ ଆଜ୍ଞା ଆମର ପଞ୍ଚାୟତବାସୀ ବାରମ୍ବାର ସରକାରଙ୍କ ପାଖରେ ଅନୁନୟ ଅଭିନୟ କରୁଛୁ। ଆମର ଜଣେ ମରିଗଲେଣି ସେ ବଡ଼ବାପା ଥିଲେ ପଦ୍ମନାଭ ମହାନ୍ତି ସେ ପୋଲିସ ଅଫିସର ଥିଲେ ତାଙ୍କର ରାଜବାଟୀରେ ମଧ୍ୟ ଡ୍ୟୁଟି ପଡ଼ିଥିଲା ସେ ସବୁ ନଥିପତ୍ର ଆଣି ସେ ହାଇକୋର୍ଟରେ ମଧ୍ୟ ରିଟ୍ କରିଥିଲେ ଅନଙ୍ଗ ଭୀମ ଆମେ ରାଜବଂଶୀ ସେ ପାଇଁ ଆମର ଯେଉଁ ଆମକୁ ସେଥିପାଇଁ ଆମର ହକ୍ ଦିଆଯାଉ। ତାପରେ ଯେଉଁ ରତ୍ନ ଥାଳିରେ ବନ୍ଧୁ ମହାନ୍ତି ଖାଉଥିଲେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ସେ ରତ୍ନ ଥାଳିର ପ୍ରସାଦ ଆମକୁ ଦିଆଯାଉ। ସେ ଅମୀମାଂସିତ ଅବସ୍ଥାରେ ପଦ୍ମନାଭ ମହାନ୍ତି ମୃତ୍ୟୁବରଣ କଲେ ଏବଂ ସେଟା ହାଇକୋର୍ଟରେ ମଧ୍ୟ ଅମୀମାଂସ ଅବସ୍ଥାରେ କେସ୍ ରହିଛି। ବନ୍ଧୁ ମହାନ୍ତି ଯେଉଁ ଘରେ ଜନ୍ମଗ୍ରହଣ କରିଥିଲେ ସେ ଘରର କିଛି ସ୍ମୃତି ଅଛି? ଆଚ୍ଛା ଆଜ୍ଞା ଅଛି। କ'ଣ କ'ଣ ସବୁ ସ୍ମୃତି ଅଛି ସେ ଘରେ? ସ୍ମୃତି ଆମେ ତ ତାଙ୍କର ବଂଶଧର ମୁଁ ହେଉଛି ଦଶମ ପିଢ଼ି ବନ୍ଧୁ ମହାନ୍ତିଙ୍କର ତାପରେ ତାଙ୍କର ସବୁ ବଂଶଧର ମାନେ ଆମେ ଅଛୁ। କିନ୍ତୁ ପ୍ରକୃତରେ ସେ ଯେଉଁ ଢିଅରେ ରହିଥିଲେ ଅଧ୍ୟାପକ ସେ ଢିଅ ମଧ୍ୟ ଅଛି। ସେ ଢିଅରେ ଗାଁ ଲୋକେ ସଞ୍ଜ ଧୂପ ଦେଇକି ବନ୍ଦାପନା କରନ୍ତି ପୂଜା ଅର୍ପଣ କରନ୍ତି ତାଙ୍କର ଏଇସବୁ କାର୍ଯ୍ୟ ତାଙ୍କର ମାନିଚାଲି। ବଂଶଧର ହିସାବରେ ନିଜକୁ କେତେ ଗର୍ବ ଲାଗୁଛି? ବହୁତ ଗର୍ବିତ ଆମେ ବହୁତ ଗର୍ବିତ। ଆମେ ମାନ୍ୟବର ଆପଣଙ୍କ ପ୍ରଶ୍ନ ମଧ୍ୟ ଥିଲା ଯେ ଆମେ କ'ଣ କଲୁ ଆମେ ପଞ୍ଚାୟତବାସୀ ଏ ବାବଦରେ ଆଲୋଚନା କରି ହାଇକୋର୍ଟ ତ କରିଥିଲେ ପଦ୍ମନାଭ ମହାନ୍ତି ତାପରେ ଆମେ ମଧ୍ୟ ବାରମ୍ବାର ଆମେ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ। ଆକୁ ଗୋଟେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇଁ ଆମେ ଦାବି ରଖିଛୁ। ଆମର ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଯିଏ ବର୍ତ୍ତମାନ ରାଜସ୍ୱ ଓ ପ୍ରଶମନ ମନ୍ତ୍ରୀ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ତାଙ୍କ ପାଖରେ ମଧ୍ୟ ଆମେ ଗୁହାରି ଜଣାଇଛୁ ଆକାରରେ ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ନିଶ୍ଚୟ ମୁଁ ଏ ପୀଠର ବିକାଶ ପାଇଁ ମୁଁ ସହଯୋଗର ହାତ ବଢ଼େଇବି ଏବଂ ସେ ମଧ୍ୟ
ସାର୍ ନମସ୍କାର। ଏଇ ଯେଉଁ ଦତ୍ତପୁର ଗାଁ ଅଛି ବନ୍ଧୁବାନ୍ଧବ ଗାଁ, ବିଭିନ୍ନ ନ୍ୟୁଜ୍ରେ ଆମେ ପଢ଼ିଛୁ, ମାନେ ଖବର ପାଉଛୁ। ବନ୍ଧୁମାନଙ୍କ ବିଷୟରେ ଟିକେ ଡିଟେଲ୍ସ କହିବେ ଆମକୁ, ଲୋକ ଜାଣିବାକୁ ଚାହୁଁଛନ୍ତି ଆପଣ କ'ଣ କହିବେ? ବନ୍ଧୁମାନଙ୍କର ପୂର୍ବଜ ଖୋର୍ଦ୍ଧାରୁ ଆସି ତାଙ୍କ ମୂଳ ଘର ଖୋର୍ଦ୍ଧାରୁ ତାଙ୍କର ପୂର୍ବଜମାନେ ଆସିକି ଆମର ଦଶରଥପୁର, ଯାଜପୁର ଜିଲ୍ଲା ଦଶରଥପୁର ଲୋକ ଅଧୀନସ୍ଥ ଯୋଗେଶ୍ୱର ଗ୍ରାମରେ ଅବସ୍ଥାପିତ ହୋଇଥିଲେ। କାଳକ୍ରମେ ସେମାନେ ଧୀରେ ଧୀରେ ଦତ୍ତପୁରକୁ ଆସିଲେ ଏବଂ ଦତ୍ତପୁରରେ ବସତି ସ୍ଥାପନ କରି ରହିଲେ। ତାପରେ ବନ୍ଧୁବାନ୍ଧବଙ୍କର ଜନ୍ମ ଦତ୍ତପୁର ଗାଁ, ଯାଜପୁର ଜିଲ୍ଲା ଦଶରଥପୁର ଦତ୍ତପୁର ଗାଁ ତାଙ୍କର ଆଜ୍ଞା ଜନ୍ମ। ସେ ଜଗନ୍ନାଥଙ୍କର ପରମ ଭକ୍ତ। ଐତିହାସିକ ପ୍ରମାଣ କ'ଣ ଆପଣଙ୍କ ପାଖରେ ଉପସ୍ଥିତ ଅଛି? ବହୁତ କଥା ଆଜ୍ଞା ଅଛି। ଆପଣଙ୍କର ବହି ଅଛି ଆଜ୍ଞା ପଦ୍ମାବତୀ ଶୋକ। ସେ ପଦ୍ମାବତୀ ଶୋକରେ ଆମର ଅବସରପ୍ରାପ୍ତ ବାରିଷ୍ଟର ଗୋପାଳ ବଲ୍ଲଭ ଦାସ ପଦ୍ମାବତୀ ଶୋକରେ ଦରଦ କରିଛନ୍ତି। ବନ୍ଧୁ ମହାନ୍ତି ପୁରୀରୁ ରାଧାମାଧବ ମୂର୍ତ୍ତି କ୍ରୟ କରି ଯେତେବେଳେ ଦତ୍ତପୁର ଗାଁରେ ଆଜ୍ଞା ନଥିଲା, ମଠ ମନ୍ଦିର ନଥିଲା, ଗୋଟେ ଝାଟି ମାଟି ଘରଟିଏ ତିଆରି କରି ଏଠି ଠାକୁରଙ୍କୁ ରାଧାମାଧବଙ୍କୁ ରଖିଥିଲେ ଏବଂ ରାଧାମାଧବଙ୍କର ପୂଜା ଅର୍ଚ୍ଚନା ପାଇଁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନମନ୍ତରା ଗାଁରୁ ବ୍ରାହ୍ମଣ ପିଲାଟି ଆଣିଥିଲେ। ସେ ବ୍ରାହ୍ମଣ ପିଲାଟିର ନାଁ ବିପ୍ରଚରଣ ଦାସ। ଯେତେବେଳେ ସେ ଅତି ଅଭାବୀ ଗରିବ ପିଲା, ସେ ବିପ୍ରଚରଣ ଦାସଙ୍କ ପଛେ ତାଙ୍କ ଆଉ ଦୁଇ ଭାଇ ଅଭାବର କଷାଘାତରେ ସେମାନେ ଚାଲି ଆସିଥିଲେ। ତାଙ୍କ ଗୋଟିଏ ଭାଇ ରହିଛନ୍ତି ଦତ୍ତପୁର ଗାଁ ନଦୀ ଆର ବୈତରଣୀ ନଦୀ ଆରପଟ ତୋଟାସାହି ଗାଁରେ, ଆଉ ଗୋଟିଏ ଭାଇ ଆମର ଧୂସୁରୀ ସନ୍ନିକଟ ଭଦ୍ରକ ଜିଲ୍ଲା ସାହସପୁର ଗାଁରେ ଅବସ୍ଥା କରୁଛନ୍ତି ଏବଂ ତାଙ୍କର ନୀତିକାନ୍ତି ପାଇଁ ତାଙ୍କର ପୂଜା ତାଙ୍କ ଦାୟିତ୍ୱ ବୁଝିବା ପାଇଁ ଜଣେ କରଣ ବୈଷ୍ଣବ ପିଲା, ତାଙ୍କ ଘର ହେଉଛି ତାଙ୍କ ନାଁ ରାଧାଚରଣ ଦାସ। ତାଙ୍କ ଘର ଭଦ୍ରକ ଜିଲ୍ଲା ଶୈବପୀଠ ଆରଡ଼ି ଆଖଣ୍ଡମଣି ସନ୍ନିକଟ ବାତୁଳ ଗାଁରୁ ଆଣିକି ତାଙ୍କୁ 28 ଡିଷ୍ଟ୍ରିକ୍ଟ ଘରବାଡ଼ି ଯୋଗାଇ ଦେଇ ଏବଂ 4 ଏକର ଜଳଜମି ମଧ୍ୟ ତାଙ୍କର ନୀତିକାନ୍ତି ନେଇ ପାଇଁ ଯୋଗାଇ ଦେଇ ତାଙ୍କୁ ମଧ୍ୟ ସେଇଠାନ କରିଥିଲେ। ଏବଂ ବ୍ରାହ୍ମଣ ପିଲାଟି ଯେ ବିପ୍ରଦାସ ତାକୁ ମଧ୍ୟ 14 ଡିଷ୍ଟ୍ରିକ୍ଟ ଘରବାଡ଼ି ଦେଖି ଅବସ୍ଥାପିତ କରିଥିଲେ। ତାପରେ ରାଧାମାଧବଙ୍କୁ ମଧ୍ୟ 16 ଡିଷ୍ଟ୍ରିକ୍ଟ ଘରବାଡ଼ି ତାଙ୍କର ଯେଉଁ ବିଜୟସ୍ଥଳୀ ପାଇଁ ଦେଖି ଗୋଟେ ଝାଟିମାଟି ଘରଟିଏ କରି ଅବସ୍ଥାପିତ